ମୁଡରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କର କାର୍ଯ୍ୟରେ କୌଣସି ଲୋକଙ୍କର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ। ଲୋକଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ ନ କରିବା ପାଇଁ ଅଫିସରଙ୍କୁ କଲେ ତାଗିଦ। ରେସନ କାର୍ଡ ଆଡ୍ରେ ସମସ୍ୟା, ରେସନ କାର୍ଡ ନୂଆ ହେବାରେ ସମସ୍ୟା, ଯାହାର କୋଠା ବାଡ଼ି ଚାକିରି କରିଛନ୍ତି କାର୍ ଅଛି ରେସନ କାର୍ଡ ହଉଛି, ଗରିବ ଲୋକଙ୍କ ରେସନ କାର୍ଡ ହଉନି। ପଦାଫାସ ହେବ ଜଗତସିଂହପୁରରେ ପାଇଖାନା ହେରାଫେରି ଘଟଣା। କେତେକ ଜାଗାରେ ପାଇଖାନା ହେଇଛି କାଗଜ ପତ୍ରରେ, ବାସ୍ତବ କ୍ଷେତ୍ରରେ ନାହିଁ, ସେ ଜିନିଷ ମୋର ଜାଣିବାର ଅଛି ଏବଂ ଏଥିପାଇଁ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଜଗତସିଂହପୁର ବ୍ଲକ ପରିଦର୍ଶନରେ ବିଧାୟକ ଅମରେନ୍ଦ୍ର ଦାସ ଆସି ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ ସମସ୍ତ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ଉପରେ ଆଲୋଚନା କରିଥିଲେ। ଗତ ନିର୍ବାଚନ ସମୟରେ ବିରୋଧ କରୁଥିବା ଯୋଗ୍ୟ ହିତାଧିକାରୀ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ହେବା ଉଚିତ ନୁହେଁ ବୋଲି କହିଥିଲେ। ହିତାଧିକାରୀଙ୍କୁ ଆବଶ୍ୟକ ଅନୁଯାୟୀ ଆବାସ ଯୋଜନାରେ ଘର, ରାସନ କାର୍ଡ ଓ ଭତ୍ତା ଆଦି ଯୋଗାଇ ଦିଆଯିବ। ଯୋଗ୍ୟ ହିତାଧିକାରୀଙ୍କ କୌଣସି କାର୍ଯ୍ୟରେ ହସ୍ତକ୍ଷେପକୁ ଅଣଦେଖା କରାଯିବ ନାହିଁ, ସରକାର ଦଳ ଭିତରେ ସୀମିତ ନୁହେଁ ବୋଲି ଅମରେନ୍ଦ୍ର କହିଥିଲେ। ଅଞ୍ଚଳର ଉନ୍ନତି, ପ୍ରଗତି ଓ ଲୋକଙ୍କ ମୁହଁରେ ହସ ଫୁଟାଇବା ଆମ ସରକାରର ପ୍ରାଥମିକତା। ଏହି ଅବସରରେ ସେ କେତେକ ପ୍ରସଙ୍ଗରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ବୀରବର ପାଟଣାରେ ବେଆଇନ ଭାବେ ଦେବୀ ନଦୀ ପଠା କାଟି ମାଟି ନିଆଯାଉଥିବାରୁ ଆଉ କିଛି ଦିନ ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ବିପଦ ଦେଖାଦେଇପାରେ ବୋଲି ସେ କହିଥିଲେ। କେତେକ ପଞ୍ଚାୟତରେ ପାଇଖାନା ଚୋରି ହୋଇଥିବା ଅଭିଯୋଗ ଆସିଛି, ଏଥିପାଇଁ ଲୋକେ ବାହାରକୁ ଶୌଚ କରିବାକୁ ଯାଉଛନ୍ତି, ଏହା ଉପରେ ତୁରନ୍ତ ତାଲିକା ଦିଅ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଧାୟକ ଅମରେନ୍ଦ୍ର ଚେତାବନୀ ଦେଇଛନ୍ତି। ଠିକାଦାର କିମ୍ବା ନେତାଙ୍କୁ ପୋଷିବା ଆମ ଲକ୍ଷ୍ୟ ନୁହେଁ ବୋଲି ବିଧାୟକ ଅମରେନ୍ଦ୍ର ଦାସ କହିଛନ୍ତି। ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି ଲୋକ ତାଙ୍କୁ ଗାଳି ଦେଉଛନ୍ତି, କି କି ଅବସ୍ଥା ବ୍ୟବସ୍ଥା ଭିତରେ ଅଛନ୍ତି, ତାଙ୍କ ପାଇଖାନା ବିଲ୍ ହେଇକିରି ପଳେଇଛି, ସିଏ ଯେତେବେଳେ ବାହାରକୁ ଶୌଚାଳୟ ହେବାକୁ ଯାଉଛନ୍ତି ଗାଁ ଲୋକ ତାଙ୍କୁ ଶୋଧୁଛନ୍ତି, କୋଉ କୋଉ ମାନେ କୋଉ କୋଉ ଏରିଆରେ ପାଇଖାନା ହେଇଛି, କୋଉ କୋଉ ଏରିଆରେ ପାଇଖାନା ହେଇକିରି ହେଇନାହିଁ, ପାଇଖାନା ଚୋରି ହେଇଛି, ଆପଣ ମୋର ଦରକାର ସେ ଲିଷ୍ଟ ଆପଣ କାଢ଼ନ୍ତୁ। ବିଗତ ଦିନରେ ଯେତେ ପାଇଖାନା ହେଇଛି ସେ ଯୋଉ କେତେ ପାଇଖାନା ହେଇଛି ଜଗତସିଂହପୁର ବ୍ଲକରେ, କେତେଟା ଜାଗାରେ ଫିଜିବିଲିଟି ଅଛି ପାଇଖାନା ଅଛି, ଆପଣ ସବୁ ଏକ୍ଜିକ୍ୟୁଟିଭ ସରକୁ କୁହନ୍ତୁ, ସେ ରିପୋର୍ଟ କାଢ଼ନ୍ତୁ ଦେବେ। କେତେଟା ଜାଗାରେ ପାଇଖାନା ହେଇଛି କାଗଜ ପତ୍ରରେ, ବାସ୍ତବ କ୍ଷେତ୍ରରେ ନାହିଁ, ସେ ଜିନିଷ ମୋର ଜାଣିବାର ଅଛି ଏବଂ ଏଥିପାଇଁ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବହୁ ଲୋକଙ୍କର ଯୋଗ୍ୟ ହିତାଧିକାରୀ ଅଛି, ରେସନ କାର୍ଡ ଆଡ୍ରେ ସମସ୍ୟା, ରେସନ କାର୍ଡ ଆଡ୍ରେ ସମସ୍ୟା, ରେସନ କାର୍ଡ ନୂଆ ହେବାରେ ସମସ୍ୟା, ଯାହାର କୋଠା ବାଡ଼ି ଚାକିରି କରିଛନ୍ତି କାର୍ ଅଛି ରେସନ କାର୍ଡ ହଉଛି, ଗରିବ ଲୋକଙ୍କ ରେସନ କାର୍ଡ ହଉନି। ତେଣୁ ତାର ଆପଣ ଯଦି ଆଜି କ୍ରାଇଟେରିଆ ଦେଖିବେ, ଆପଣ ଚିନ୍ତା କରନ୍ତୁ କୋଉ ବ୍ୟବସ୍ଥା, ଆପଣ ହିଁ ସେଇ ଅଫିସର, ଜଣେ ମୋ ସାଙ୍ଗରେ ବୁଲିଲା ବୋଲି ତା ରେସନ କାର୍ଡଟାକୁ କାଟି ଦିଆଗଲା, କ'ଣ ଜଣଙ୍କର ଅଧିକାର ନାହିଁ? ଗୋଟେ ବ୍ୟବସ୍ଥା ଭିତରେ ଯିଏ ଯୋଉ ଚିନ୍ତାଧାରା ରହିପାରିବ, ମୁଁ ଆଜି ବି ଆପଣଙ୍କୁ କହୁଛି ଯିଏ ଆମ ସାଙ୍ଗରେ ନାହିଁ ଆମକୁ ବି ବିରୋଧ କରୁଥିଲା, ସେ ଯୋଗ୍ୟ ହିତାଧିକାରୀ ଯୋଗ୍ୟ ଘର ପାଇଁ, କାର୍ଡ ପାଇଁ, ଆପଣଙ୍କର ଭତ୍ତା ପାଇଁ କରନ୍ତୁ, କିଛି କେହି ମୁହଁ ଖୋଲିବନି। ମୁଁ ଆଜି କହୁଛି ଆପଣ କୌଣସି କାର୍ଯ୍ୟକର୍ତ୍ତା ଏଠି ଆସି କହିବ ନାହିଁ ଯେ ସିଏ ଆମ ସାଙ୍ଗରେ ନଥିଲା ସିଏ ତାର କାହିଁ କଲେ। ଇଏ ଜନହିତକର କାର୍ଯ୍ୟ, ଗରିବ ଲୋକଙ୍କର ଦଳ ନଥାଏ କି ବ୍ୟବସ୍ଥା ନଥାଏ, ସିଏ ଯୋଗ୍ୟ ହିତାଧିକାରୀ ତାଙ୍କ ପାଇଁ ତାଙ୍କ ଅଧିକାରକୁ ଛଡ଼େଇବାକୁ ଆମେ କିଏ। ତେଣୁ ଆଗାମୀ ଦିନରେ ଏସବୁଠାରୁ ସରକାରୀ କର୍ମଚାରୀ ଦୂରେଇକି ରହିବେ, ସରକାର ହେଉଛନ୍ତି ସମସ୍ତଙ୍କର, ସରକାର କୋଉ ଦଳ ଭିତରେ ସୀମିତ ନୁହଁ। ଯେତେବେଳେ ସରକାରକୁ ଆମେ ଆସିଲୁ 4.5 କୋଟି ଲୋକଙ୍କର ଦାୟିତ୍ୱ ହେଉଛି ଆମର, 2,17,000 ଲୋକଙ୍କର ଦାୟିତ୍ୱ ହେଉଛି ମୋର। ତେଣୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କର କାର୍ଯ୍ୟରେ କୌଣସି ଲୋକଙ୍କର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ। ତେଣୁ ଆପଣ କାହାରି କଥା ଶୁଣିବେ ନାହିଁ, ଯଦି କିଏ ଗୋଟେ ଯୋଗ୍ୟ ହିତାଧିକାରୀ ଆସିଛି କୌଣସି ଭୁଲ ବଶତଃ କେଉଁଠି କଟିଯାଇଛି କ'ଣ ହେଇଛି, ଆପଣ ସିଧାସଳଖ ପଠେଇବେ ଆପଣଙ୍କର ଯିଏ ଅଛନ୍ତି ଫିଲ୍ଡ ଅଫିସର ତାଙ୍କୁ ପଠେଇବେ, ଦେଖିବେ ଯଦି ସେ ଠିକ ଅଛି ତାକୁ ଦେଇଦେବେ, କାହାରି କଥା ଶୁଣିବେ। ଆମର ହେଉଛି ଅଞ୍ଚଳର ଉନ୍ନତି, ପ୍ରଗତି, ଲୋକଙ୍କ ମୁହଁରେ ହସ, ଆମେ ଗୋଟେ କଥା କହିକି ଆସିଛୁ ସରକାରକୁ ଯେ ସାଧାରଣ ଗରିବ ଖଟିକିଆ ମଧ୍ୟବିତ୍ତ ପରିବାର ଲୋକଙ୍କ ମୁହଁର ହସ ଯିଏ ଛଡ଼ିବ ସିଏ ଆମର ଶତ୍ରୁ। ବିଗତ ଦିନରେ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟକଳାପ ଯୋଗୁଁ ସରକାର ବଦନାମ ହୋଇଛି, ସରକାର ବଦଳିଛି, ଆର୍ଥିକ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହ ଉନ୍ନୟନମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେବାକୁ ହେବ ବୋଲି ବିଧାୟକ କହିଛନ୍ତି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।